नमस्कार गुरुत्वपूर्ण खबर सह खबरस बुलेटिन स्वागत गरु भवानी प्रथमे नजर महाराष्ट्र महाराष्ट्रले पावर गेम विरोधी दल नेता उपमुख्यमंत्री हेले अजित पावार संजय राउत कहिले किलो लोक महाराष्ट्र राजनीति को शेष गरेको ठिक घरै फाइनास कम्पनी र दादागिरी सही नपारि जीवन हारे दम्पति किस्ति राति जा बसिले कम्पानी कर्मचारी टाइ नपार जीवन हारे दम्पति ମହାପ୍ରଭୁ ନୀଳ କନ୍ଦରକୁ ଫେରିବା ପରେ ଚଳଚଞ୍ଚଳ ଶ୍ରୀମନ୍ଦିର ରତ୍ନବେଦୀରେ ଦର୍ଶନ ଦେଲେ ଶ୍ରୀଜୀଉ ବାହାରିଲା ମହାପ୍ରଭୁଙ୍କ ନୀଳାଚଳ ଅବଢା କଳାହାଣ୍ଡିରେ ଚାଞ୍ଚଲ୍ୟ ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷେ ବାସ୍ତରି ହଜାରଶହ ସାଢ଼େ ତିନି ଭରି ସୁନା ନିଛାଟିଆର ସୁଯୋଗ ନେଇ ଘରେ ପଶିଲେ ଚାରିଜଣ ଚାରିରୁ ଲଘୁଚାପ କାଲିଠାରୁ ବଢିବ ବର୍ଷା ଛଅ ଯାଏଁ ପ୍ରବଳ ବର୍ଷିବ ବର୍ତ୍ତମାନ ପାୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେଲେ ଏନ୍ସିପି ନେତା ଅଜିତ ପାୱାର ଆଜି ଅଜିତ ପାୱାର ଓ ପ୍ରାୟ ନଅ ଜଣ ବିଧାୟକ ବିଧିବଦ୍ଧ ଭାବରେ ଏକନାଥ ସିନ୍ଧେ ଓ ଭାଜପା ମିଳିତ ସରକାରଙ୍କୁ ସମର୍ଥନ ଘୋଷଣା କରିଛନ୍ତି ଅଜିତ ପାୱାର ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଥିଲେ ଅଜିତ ପାୱାର ମହାରାଷ୍ଟ୍ରର ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କିଛିଦିନ ତଳେ ଅଜିତ ବିରୋଧୀ ଦଳ ନେତା ପଦରେ ଆଉ ରହିବାକୁ ଇଚ୍ଛା ନାହିଁ ବୋଲି କହିଥିଲେ এনসিপি পুনর্গঠন নিয়ে খুশি নজিত পাওয়ার এনসিপি এবে কংগ্রেস ও উদ্ধব ঠাকরে শিবসে সহ মহাবিকাশ অঘাড়ে রয়েছে সেপাড়ে সঞ্জয় রাউত কে কিছু লোক মহারাষ্ট্র রাজনীতি সমাপ্তা ঠিকা নিচ্ছেন সেগে চালু ছাড় দিয়ে যায় যে বিধায়ক মানে মন্ত্রীভাবে শপথ নিয়েছেন সে ভাজপা জেল পঠাই সমস্ত বন্দোবস্ত করেসারি ঘরো ফাইনান্স কোম্পানি দাদাগি সহ নপারি জীবন হারে দম্পতি এমিটি এক অভাবনীয় ঘটনা ঘটিছে পুরী জেলা কণাশ ব্লক অঁড়োড়ি উপরসা গাঁড়ে মৃত দম্পতি হলে বানাম্বর বেহরা এবং গত গতরা ফাইনে কোম্পানি কর্মচারী মানে কিংাপরে পৌঁছলে মধ্যরা পর্তি টঙ্া ঘরে বসি রইলে বৃদ্ধ দম্পতি পাখে টঙ্কা নর্মচারী মানে ঘুর নথিলে। ଶେଷରେ ଭୋରୁ ଘର ଭିତରେ ସ୍ୱାମୀ ସ୍ତ୍ରୀ ଜୀବନ ହାରି ଦେଇଥିଲେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି ଟାଉନ୍ ପୋଲିସ ସବୁକୁ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇବା ସହ କଣାସ ପୋଲିସକୁ ଖବର ଦେଇଛନ୍ତି ନୀଳାଦିରେ ବିଜେ ସହ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି ପୁଣି ଲୀଳାଖେଳା ଗତକାଲି ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ରୁନ୍ଧା କାର୍ଯ୍ୟ ଶେଷ କରାଯାଇଥିଲା ଭୋରରୁ କାଠ ସୁଆଁସିଆମାନେ ପଶି ଚାରମାଳ ଖୋଲିଛନ୍ତି ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅବକାଶ ଅନ୍ୟାନ୍ୟ ନୀତି ସମ୍ପାଦନ ହୋଇଛି ଗୋପାଳ ବଲ୍ଲଭ ଭୋଗ ପରେ ବାହାରିଲା ନୀଳାଚଳ ଅବଢ଼ା ମହାପ୍ରଭୁ ନୀଳକନ୍ଦରକୁ ଫେରିବା ପରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର ଭକ୍ତମାନେ ଶ୍ରୀମନ୍ଦିର ଭିତରେ ରତ୍ନବେଦୀରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ମାନବୀୟ ଉପଚାରର ଦେବତା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ମହାଲକ୍ଷ୍ମୀ ସାନ୍ତାଣୀ ଛପନ ପୌଟି ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ପରଶିଛନ୍ତି ବନ୍ଧୁକ ମୁନରେ ଲୁଟି ନେଲେ ଏକ ଲକ୍ଷ ବାସ୍ତରି ହଜାର ସହ ସାଢେ ତିନି ଭରି ସୁନା ଓ ମୋବାଇଲ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ସାଗୋଜୁରୋ ଗାଁରେ ଗତ ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ସହ ସୁନାଗହଣା ଲୁଟି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି ଗତ ବିଳମ୍ବିତ ରାତିରେ ସାଗଜୁରୋ ଗାଁର ଜୟନ୍ତ ଠାକୁରଙ୍କ ଘରେ ନିଛାଟିଆର ସୁଯୋଗ ନେଇ ଚାରି ଜଣ ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ମୁନରେ ଘରେ ଥିବା ଏକ ଲକ୍ଷ ବାସ୍ତରି ହଜାର ଟଙ୍କା ସାଢେ ତିନି ଗୋଳା ସୁନା ଗହଣା ଓ ଗୋଟିଏ ରେଡ୍ମି ମୋବାଇଲ୍ ଲୁଟି ନେଇଥିବା ଜୟନ୍ତ ଲିଖିତ ଅଭିଯୋଗ କରିଛନ୍ତି ଆସନ୍ତା ଚାରି ତାରିଖରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ହୋଇଛି ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ବଢିବ ବର୍ଷା ଆସନ୍ତାକାଲିଠୁ ଛଅ ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଆଜି ଭଦ୍ରକ ବାଲେଶ୍ୱର ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖୋର୍ବ୍ଧା ନୟାଗଡ଼ ଗଞ୍ଜାମ ଗଜପତି ମୟରଭଞ୍ଜ କେନ୍ଦୁଝର ଢେଙ୍କାନାଳ ଆଦି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି